ଘରେ ଆଜି କେଉଁ ପୂଜା ହେଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ମୁଁ ଆଉ ଭେଣେଇ ଆମେ ଯାଇଥିଲୁ ମିଠା ଆଣିବା ପାଇଁ। ଆଉ ଏଇଟା ହେଲା ବାଲାଜୀ ଦୋକାନ। ବାଲାଜୀ ଦୋକାନରୁ ମିଠା ନେଇକି ଆସିଲା ବେଳେ ତାପରେ ରାସ୍ତାରେ ଆମେ ଫୁଲ ଦୋକାନ, ଯେଉଁ ଫୁଲ ଥାଏ, ତ ସେଇଠୁ ଆମେ ଫୁଲ କିଛିଟା ଆଣିଥିଲେ। ଆଉ ତାପରେ ଆମେ ଘରକୁ ଫେରିଲା ସମୟରେ ସେଦିନ ମାନେ ବହୁତ ଜୋର ବର୍ଷା ହେଇଥିଲା। ରାତିରେ ଯେଉଁଦିନ ବହୁତ ଜୋର ବର୍ଷା ହେଇଥିଲା, ସେଇଦିନ ତା ପରଦିନ ଆମର ଘରେ ହେଲା ପୂଜା ହେଇଥିଲା। ତ ଏଇଠି ଦେଖନ୍ତୁ, ଷ୍ଟେସନ ବଜାର ଜଷ୍ଟ ସେଇ ପାଖ ଗୁଡ଼ା ଅଛି, ସେ ପାଖରେ ମାନେ ପୁରା ବନ୍ୟା ହେଇଯାଇଥିଲା, ମାନେ ପାଣି ପୁରା ବହୁଥିଲା। ତ ଆମେ ଦେଖିକି ଭାଇ ପୁରା ଆଶ୍ଚର୍ଯ୍ୟ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଘରେ ଆସିକି ଦେଖିଲା ବେଳକୁ ଆଜି ସବୁ ବିନା ପିଆଜ ରସୁଣରେ ଖାଇବା ହେଇଥିଲା, ଅରୁଆ ଭାତ ଆଉ ଡାଲମା, ଖଟା, ଆଳୁ ଚକଟା। ତ ଆମେ ସମସ୍ତେ ମିଶିକି ଖାଇଦେଲୁ ଆଉ ଖାଇବା ବହୁତ ଭଲ ହିଁ ହେଇଥିଲା। ଆଉ ମୋ ଭେଣେଇ ଏଠି କ'ଣ ହଉଛନ୍ତି ଦେଖ। ଦେନ୍ ଘରେ ଗୋଟେ ସତ୍ୟନାରାୟଣ ପୂଜା ପାଇଁ ଆୟୋଜନ ହେଇଥିଲା। ଆଉ ମାନେ ଆମେ ବର୍ଷେ ପାରିଗଲାଣି ଆସିଛୁ ବାରିପଦା ଘରକୁ, କିନ୍ତୁ ଆମ ଘରେ ଗୋଟେ ବି ପୂଜା ହିଁ ହେଇନଥିଲା। ସେଥିପାଇଁ ଆୟୋଜନ କରାଯାଇଥିଲା ଏଇ ପୂଜା। ଆଉ ଆଜି ପୂଜା ବି ବହୁତ ଭଲରେ ଭଲରେ ହେଇଗଲା। ସେ ପୂଜା କରିବା ପାଇଁ ଆସିଛନ୍ତି ଯେଉଁ ନନା, ସିଏ ହେଲା ଆମର ସ୍ନେହାର ଅଜା। ତ ଆମର ବି ଅଜା, ସିଏ ଆସିଥିଲେ ଆମ ଘରକୁ ଆଜି ପୂଜା କରିବା ପାଇଁ। ଦେନ୍ ଏବେ ହେଇଯାଇଥିଲା ଆଳତି ସମୟ ଆଉ ଆମେ ସମସ୍ତେ ଆଳତି ନେଇଗଲୁ। ଆଉ ମାନେ ପୂଜା ଫୂଜା ଟିକେ ହେଲେ ଘରେ ତ ସମସ୍ତଙ୍କୁ ଶାନ୍ତି ଲାଗେ ଆଉ ଭଲ ବି ଲାଗେ। ତ ଏବେ ଆମର ପୂଜା ଶେଷ ହେଲା ଆଉ ସମସ୍ତଙ୍କୁ କହିଲେ ଯେ ଜୁହାର କର, ତ ଆମେ ସମସ୍ତେ ଜୁହାର। ଏଇଠି ଯିଏ ବି ଯାଉଥିଲେ, ତ ଏଇଠି ଆମେ ନୂଆ ଆସିଛେ, ତ ସେଥିପାଇଁ କାହାରି ସାଙ୍ଗେ ଏତେ ଭଲସେ ଚିହ୍ନା ନାହିଁ। ତ ଯେଉଁମାନେ ବି ଯାଉଥିଲେ, ଆମେ ତାଙ୍କୁ ଡାକିକି ଭୋଗ ଦେଉଥିଲୁ। ଆଉ ତାପରେ ନାନୀ ମୁଁ ନେଇକି ଗଲୁ ସମସ୍ତଙ୍କ ଘରେ ମାନେ ଭୋଗ ଦେବା ପାଇଁ। ଏଇଠି ଆମର ଜଣେ ଆଣ୍ଟି ହୁଅନ୍ତି, ତାଙ୍କୁ ଆମେ ବହୁତ ଭଲସେ ଜାଣିଛେ। ତ ତାଙ୍କ ଘରକୁ ବେଲାଏ ନେଇ ଦିଆ ହେଇଥିଲା। କ'ଣ ପାଇଁ ନା ମାନେ ତାଙ୍କୁ ଦେଲେ ସିଏ ଆଉ କାହାକୁ ବି, ଆଉ ଯେଉଁମାନେ ତାଙ୍କର ଘରେ ଅଛନ୍ତି, ସେମାନଙ୍କୁ ଦେଇଦେବେ। ତ ତାପରେ ଆମେ ମାନେ ସନ୍ଧ୍ୟା ହେଇଯାଇଥିଲା ଅଲରେଡ଼ି, ତ ଆମେ ନାନୀ ମୁଁ ନେଇକି ଆଉ ଯେଉଁ ଯେଉଁମାନଙ୍କୁ ଆଣ୍ଟିମାନଙ୍କୁ ଜାଣିଛୁ, ସେଇମାନଙ୍କ ଘରେ ଦେଇଦେଲୁ। ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଛି, like, comment, share and subscribe କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।